ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା, ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ମୋ ଗାଁର କନକପୁର ଗ୍ରାମର ଏକ ନିଆରା ପରମ୍ପରାକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁଲି। କାରଣ ଏଇ ପୂଜା 3 ବର୍ଷରେ ଥରେ ହୁଏ, ବସୁନ୍ଧରା ପୂଜା, ଯାହାକି ପୂର୍ବରୁ ଆମେ ଅଜା, ଜେଜେବାପା ତାଙ୍କ ପୂର୍ବପୁରୁଷଠୁ ଶୁଣି ଆସିଛୁ। ଆମ ଗାଁରେ ଛୋଟ ଛୋଟ ଛୁଆ ସମସ୍ତେ ନଷ୍ଟ ହୋଇଯାଉଥିଲେ। ତେଣୁ ଅଭିଭାବକମାନେ ଆମର ମା ଇନ୍ଦ୍ରାଣୀ ଦେବୀକୁ, ଏଠି ମା କନ୍ଧୁଣୀ ବୁଢ଼ୀକୁ ପୂଜା କରି ଏକ ଠାକୁର ସ୍ଥାପନ କରିଥିଲେ। ସେହି ଠାକୁରଙ୍କ ପାଇଁ ଏକ ପୂଜା ହୁଏ, ବସୁନ୍ଧରା ପୂଜା। ସେ ବସୁନ୍ଧରା ପୂଜା 3 ବର୍ଷରେ ଥରେ ହୁଏ। ଏଡ଼େ ବଡ଼ ଖରା ଦିନ, ଯେଉଁଠିକି 45 ଡିଗ୍ରୀ ଖରାରେ ଖାଲି ପାଦରେ ଆମ ଗ୍ରାମବାସୀର ସମସ୍ତ ବ୍ୟକ୍ତି ଖାଲି ପାଦରେ ପୁରା ଗାଁ ପରିକ୍ରମା କରିଥାନ୍ତି। ଏତେ ବଡ଼ ଖରାରେ ଆଉ ଯେଉଁଠିକି ଆମେ ଘରୁ ବାହାରିବାକୁ ଅସମ୍ଭବ, ସେହି ସମୟରେ ଖାଲି ପାଦରେ କହିଲେ ମୋ ଦେହ ଶୀତେଇ ଯାଉଛି। ମା'ର କରୁଣା ଅପାର। ସତରେ ତା ଦୟାରୁ ସମସ୍ତେ ଖାଲି ପାଦରେ ଚାଲି ଚାଲି ଆମ ଗାଁର ଟୋଟାଲ ଏରିଆକୁ ବୁଲିଥିଲେ। ମାଟି କଳସରେ ଦହି ପାଣି, ତାର ସେ ଅମୃତ ପାଣି 2 ଜଣ ଖାନ୍ଦରେ ବୋହି ତାଙ୍କୁ ଥୋପେ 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 ପଡ଼ୁଥିଲା। ସେଇ କଳସକୁ ବୋହି ପୁରା ଆମ ଗାଁର ଯେତିକି ଏରିଆ ଅଛି ସେ ଏରିଆକୁ ବୋହିଥିଲେ। ଆଉ ସମସ୍ତେ କେତେ ଖୁସିରେ ଏ ପୂଜାକୁ ଅନୁଭବ କରିଥିଲେ, ଆସନ୍ତୁ ଦେଖିବା।